ଭକ୍ତଙ୍କ ବିଶ୍ୱାସ ସହ ଖେଳ ମହାପ୍ରଭୁଙ୍କ ଅଭଡ଼ା ବିକ୍ରି ନାଁରେ ନକଲି ଅଭଡ଼ା ବିକ୍ରି ଅଭିଯୋଗ ପୁରୀ ପାଇକ ସାହିରେ ଦେଖିବାକୁ ମିଳିଛି ଏଭଳି ଘଟଣା ଏକ ଅସ୍ଥାୟୀ ଟେଣ୍ଟରେ ଅନ୍ନ ଡାଲି ବେସର ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି ଏହାକୁ ଭକ୍ତଙ୍କୁ ବିକ୍ରି ପାଇଁ ପ୍ରସ୍ତୁତ ହୋଇଥିବା ଅଭିଯୋଗ ହୋଇଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ଚାଲିଥିବା ବେଳେ ମନ୍ଦିରରେ ମହାପ୍ରସାଦ ମିଳୁନଥିବା ଭକ୍ତମାନଙ୍କୁ କୁହାଯାଉଛି ଅନେକ ଭକ୍ତ ଏନେଇ କିଛି ଜାଣିନଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି କିଛି ଅସାଧୁ ସେବାୟତଙ୍କ ସହ ମିଶି ବାହାରେ ଅନ୍ନ ଡାଲି ଅନ୍ୟାନ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ବିକ୍ରି ପାଇଁ ବ୍ୟବସ୍ଥା ହୋଇଛି ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚିବା ପରେ ରୋଷେଇ କରୁଥିବା ବ୍ୟକ୍ତିମାନେ ଫେରାର ହୋଇଯାଇଥିଲେ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ରହିଛନ୍ତି ପ୍ରିୟଦର୍ଶନ ନକଲି ଅଭଡ଼ା କଥା ସାମ୍ନାକୁ ଆସିଲା ଜାଣିବାକୁ ଚାହିଁବୁ ଯେଉଁ ବ୍ୟକ୍ତିମାନେ ଏହା ପଛରେ ଅଛନ୍ତି ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ ମାଧୁରୀ ଯେମିତିକି ଆମେ ଜାଣିଛେ ଯେ ଏହି ସମୟରେ ସାଧାରଣତଃ ନୀତି ବିଳମ୍ବିତ ହୁଏ ଏବଂ ଅନେକ ନୀତି ରହିଥିବାରୁ ଅନେକ ସମୟରେ ଅବଢ଼ା ମଧ୍ୟ ମିଳିବାର ଦେଖିବାକୁ ମିଳିଥାଏ ଅବଢ଼ା ନ ମିଳିବାର ଏବଂ ଅନ୍ୟପଟେ ଆଜି ଯେହେତୁ ଅଣା ଲାଗି ନୀତି ରହିଛି ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିଛି ଅବଢ଼ା ମଧ୍ୟ ମିଳୁନାହିଁ ସେହି ସମୟରେ କିଛି ଅସାଧୁ ବ୍ୟକ୍ତିମାନେ ଏହାର ପୁରା ଫାଇଦା ଉଠାଇଛନ୍ତି ଏବଂ ଭକ୍ତଙ୍କ ଭାବାବେଗ ସହିତ ସମ୍ପୂର୍ଣ୍ଣ ଭାବରେ ଖେଳ ଖେଳିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେତେବେଳେ ଆମେ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଲୁ ପୁରା ସମ୍ପୂର୍ଣ୍ଣ ଅବଢ଼ାର ପ୍ରସ୍ତୁତି ପ୍ରଣାଳୀ ଭଳି ପ୍ରସ୍ତୁତି ଚାଲିଛି କିନ୍ତୁ ହାଣ୍ଡିରେ ପ୍ରସ୍ତୁତ କରାଯାଉଛି ଅବଢ଼ାରେ ତାକୁ କୁଡ଼ୁଆରେ ତାକୁ ପୁରାଯାଉଛି ଏବଂ ରୂପାନ୍ତରିତ ଅବଢ଼ା ଗୋଟେ ଯେମିତି ଅବଢ଼ା ଭଳି ତାକୁ ପୁରା କରାଯାଉଛି ଅନ୍ନ ପ୍ରସ୍ତୁତ କରାଯାଉଛି ଡାଲି ପ୍ରସ୍ତୁତ କରାଯାଉଛି ସପୁରୀ କଟା ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନ ସବୁ ପ୍ରସ୍ତୁତ କରାଯାଉଛି ଏବଂ ସେ ଟେଣ୍ଟ ଭିତରେ ଅହିଆ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ତାରି ଦେହରେ ସେଠି କୁଡ଼ୁଆକୁ ସେକା ଯାଇକି ସେଇ କୁଡ଼ୁଆରେ ଅବଢ଼ା ଗୁଡ଼ିକ ପୁରା ଅନ୍ନ ଗୁଡ଼ିକ ପୁରା ପ୍ରସ୍ତୁତ କରାଯାଇକି ରଖାଯାଉଛି ଏବଂ ତାକୁ ଅବଢ଼ାର ରୂପ ଦିଆଯାଉଛି ଏବଂ ସେ କୋଉଟାକୁ ଯାଉଛି ତାର ତ ପ୍ରଶ୍ନ ଆମକୁ ଉତ୍ତର ତ ମିଳିପାରିଲା ନାହିଁ ସେଥିରେ ଯୋଉମାନେ ଥିଲେ ପ୍ରସ୍ତୁତକାରୀମାନେ ଅନେକ ସେଥିରୁ ଛତ୍ରଭଙ୍ଗ ଦେଲେ କିନ୍ତୁ ଆମେ ଜଣଙ୍କ ଠାରୁ ପ୍ରତିକ୍ରିୟା ନେଲୁ ସେଠି ଯାହା ଜାଣିବାକୁ ଆମେ ପାଇଲୁ ଯେ ସିଏ ସେ ଘଟଣାକୁ ଟାଳିଲେ ଏବଂ କହିଲେ ଯେ ଯୋଉ ପାଖରେ ସାହି ଲୋକମାନେ ରହିଛନ୍ତି ସେମାନଙ୍କର ସୁଧ ଘର ପାଇଁ ହେଇଛି କିନ୍ତୁ ସାହି ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଜଣଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ଶୁଣେଇ ସାରିଛେ ଲୋକଙ୍କୁ ତ ନିଶ୍ଚିତ ଭାବରେ ସିଏ କୋଉଠି ନା କୋଉଠି କହୁଥିଲେ ଇଏ ପୁରା ଭକ୍ତଙ୍କ ସହିତ ଖେଳ ଏମିତି କୌଣସି ବ୍ୟବସ୍ଥା ନାହିଁ ନିହାତି ପକ୍ଷରେ ଆକୁ କୋଉଠିକି ସ୍ଥାନାନ୍ତରିତ କରାଯାଉଛି ଏବଂ ଅବଢ଼ା କହିକି ଆକୁ ବିକ୍ରି କରାଯାଉଛି ଏବଂ ଯେହେତୁ ଅନେକ ସମୟରେ ଆମେ ଏଭଳି ଘଟଣା ଦେଖିଛେ ଏହା ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଆମେ ଗତ କିଛି ସମୟ ତଳେ ଆମେ କଥା ହଉଥିଲୁ ପରିଚାଳନା କମିଟି ସଦସ୍ୟ ରହିଥିଲେ ମାଧବ ଦାସ ମହାପାତ୍ର ସିଏ ମଧ୍ୟ କହୁଥିଲେ ଯେ ଆକୁ ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଜଣେଇବେ ମୁଖ୍ୟ ପ୍ରଶାସକଙ୍କୁ ଜଣେଇବେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି ପୁରୀ ରିପୋର୍ଟର ଆମ ସହିତ ଅନ୍ଲାଇନ୍ରେ ଜଣାଇଥିଲେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ